ନ ମିଳିଥିବା ମହିଳା ପାଇବେ 10,000 ଟଙ୍କା। ରାଜ୍ୟରେ ନୂଆ କରି ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମାର୍ଚ୍ଚ 8 ତାରିଖରେ ମିଳିବାକୁ ଯାଉଛି। ଯେଉଁ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତିରୁ ଏଯାଏଁ ବଞ୍ଚିତ ରହିଛନ୍ତି, ସେମାନେ ବ୍ୟାଙ୍କରେ ଏନ୍ପିସିଆଇ କ୍ଲିୟର କଲେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଏକା ସାଙ୍ଗେ ପାଇପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସୁଭଦ୍ରାର ଦ୍ୱିତୀୟ କିସ୍ତିକୁ ନେଇ ତାରିଖ ଘୋଷଣା କରିଛନ୍ତି। ଆଉ ମହିଳାଙ୍କ ପାଇଁ ସରକାର ସବୁବେଳେ ରହିଥିବା ସେ କହିଛନ୍ତି। ଆସନ୍ତା ପୁଣି ମାର୍ଚ୍ଚ ମାସ 8 ତାରିଖରେ ଚଳିତ ବର୍ଷର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମଧ୍ୟ ଆପଣମାନଙ୍କର ପାଖକୁ ଡିବିଟି ଜରିଆରେ ଏକା ସହିତ 1 କୋଟି ମହିଳାମାନଙ୍କୁ ଆପଣମାନଙ୍କୁ ଏ ଅର୍ଥ ପ୍ରଦାନ କରାଯିବ। ତେଣୁ ଏଇଭଳି ଭାବରେ ଆମ ସରକାର ନିରନ୍ତର ଭାବରେ ଆପଣମାନଙ୍କର ପାଖରେ ସବୁବେଳେ ଅଛନ୍ତି। ସୁଖରେ ଆଉ ଦୁଃଖରେ ଆଉ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆଗକୁ ଯିବା ପାଇଁ ନିରନ୍ତର ଭାବରେ ନୂଆ ସରକାର ଯେଭଳି ଭାବରେ ଦାୟିତ୍ୱ ନେଇଛନ୍ତି ଆଜି। ଯେଉଁମାନେ ଏନ୍ପିସିଆଇରେ ଅସୁବିଧା ଯୋଗୁଁ ଟଙ୍କା ପାଇବାରୁ ବଞ୍ଚିତ ହେବେ, ସେମାନଙ୍କୁ ମାର୍ଚ୍ଚ 8ରେ ଟଙ୍କା ପ୍ରଦାନ କରାଯିବ। ଏନ୍ପିସିଆଇରେ ଅସୁବିଧା ନେଇ 3,38,000 ମହିଳାଙ୍କ ସୁଭଦ୍ରା ଟଙ୍କା ଅଟକିଥିଲା। ସରକାର ହିତାଧିକାରୀଙ୍କୁ ବ୍ୟାଙ୍କ ଯିବାକୁ କହିବା ପରେ 68,000 ହିତାଧିକାରୀଙ୍କ ଏନ୍ପିସିଆଇ କ୍ଲିୟର ହୋଇଛି। ବାକି ହିତାଧିକାରୀ ଏନ୍ପିସିଆଇ କ୍ଲିୟର କଲେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ଉଭୟ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିସାରିଛନ୍ତି। କାଲି ଦିଆଗଲା ପରେ ସଂଖ୍ୟା 98 ଲକ୍ଷ ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇପାରିବୁ। ବାକି ଯେଉଁମାନେ ଏନ୍ପିସିଆଇରେ ରହିଯିବେ, ସେମାନଙ୍କ ପାଇଁ ପୁଣି ମାସେ ରହିବ, ଯେଉଁମାନଙ୍କୁ ମାର୍ଚ୍ଚ 8 ସୁଦ୍ଧା ଆମେ ଯୋଡ଼ି ଦେଇପାରିବୁ। ଗୋଟିଏ ବି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ। ତେଣୁ ଯେପର୍ଯ୍ୟନ୍ତ ହିତାଧିକାରୀ ଯୋଡ଼ି ହେଉଥିବେ, ସେ ପର୍ଯ୍ୟନ୍ତ ସୁଭଦ୍ରା ମିଳୁଥିବ। ପ୍ରଥମ କିସ୍ତିରେ ଯେଉଁମାନେ ଯୋଡ଼ି ହେବେ ମାର୍ଚ୍ଚ 8ରେ, ସେମାନେ ପ୍ରଥମ କିସ୍ତିର ପଇସା ବି ପାଇବେ, ଦ୍ୱିତୀୟ କିସ୍ତିର ପଇସା ବି ପାଇବେ। କୋଟିଏରୁ ଉର୍ଦ୍ଧ୍ୱ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବେ ସରକାର। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ କାମ କରୁଛନ୍ତି ମୋହନ ସରକାର। ଯାଜପୁରରୁ କ୍ୟାମେରାମ୍ୟାନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।